ବେଳେ ବେଳେ ବସିଥିବା ସ୍ଥାନରୁ ହଠାତ୍ ଉଠିବା ପରେ ମୁଣ୍ଡ ବୁଲାଇ ଦିଏ, ଝାସ ଦେଖାଯାଏ। ଆପଣ ବି କେବେ ଏମିତି ଅନୁଭବ କରିଛନ୍ତି କି? ଯଦି ହଁ, ତାହେଲେ ଜାଣନ୍ତି କାହିଁକି ହୁଏ? ଅଧିକାଂଶ ଲୋକ ଏହାକୁ ସାଧାରଣ ଭାବି ଅଣଦେଖା କରିଥାନ୍ତି, ଯାହା ସବୁବେଳେ ସାଧାରଣ ହେଇନଥାଏ। ଏହି ମୁଣ୍ଡ ବୁଲାଇବା, ଯୋଉଟାକି ଡିଜିନେସ୍, କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହେଇପାରେ। ଚାଲନ୍ତୁ ଆଜି କଥା ହେବା କାହିଁକି ବେଳେବେଳେ ଏଭଳି ମୁଣ୍ଡ ବୁଲାଇଥାଏ। ସକାଳୁ ଶଯ୍ୟାରୁ ଉଠିବା ପରେ, ବସିଥିବା ସ୍ଥାନରୁ ହଠାତ୍ ଛିଡ଼ା ହେବା ପରେ ମୁଣ୍ଡ ବୁଲାଇବା ପଛରେ ଅନେକ ସବୁ କାରଣ ଥାଏ, ଯେମିତିକି ବ୍ଲଡ୍ ପ୍ରେସର କମିବା, ଲୋ ବ୍ଲଡ୍ ପ୍ରେସର, ଡିହାଇଡ୍ରେସନ୍, ଆଇରନ୍ ଅଭାବ ବା ରକ୍ତହୀନତା ଯୋଉଟାକି ଏନିମିଆ, ହାର୍ଟ ଫେଲୁଅର, ସ୍ଲିପ୍ ଆପନିଆ। ଚାଲନ୍ତୁ କଥା ହେବା ଲୋ ବ୍ଲଡ୍ ପ୍ରେସର ବିଷୟରେ। ଦ୍ରୁତ ଗତିରେ ବ୍ଲଡ୍ ପ୍ରେସର ଯଦି କମେ, ମୁଣ୍ଡ ବୁଲାଇଥାଏ। ଏହି ଅବସ୍ଥାକୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ କୁହାଯାଏ, ଯୋଉଟାକି ଗୋଟେ ପ୍ରକାର ଲୋ ବ୍ଲଡ୍ ପ୍ରେସର। ଏହି ସମସ୍ୟା ବିଶେଷ ଭାବରେ ବୃଦ୍ଧା ଅବସ୍ଥାରେ ଦେଖାଯାଏ। ଡିହାଇଡ୍ରେସନ୍, ମୁଣ୍ଡ ବୁଲେଇବାର ଆଉ ଏକ କାରଣ ହେଉଛି ଡିହାଇଡ୍ରେସନ୍, ଯୋଉଟାକି ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯାଇଥାଏ। ଶରୀରରେ ଯଥେଷ୍ଟ ପରିମାଣର ଜଳୀୟ ଅଂଶ ନ ମିଳିଲେ ବ୍ଲଡ୍ ଭଲ୍ୟୁମ୍ କମିଯାଏ। ବ୍ଲଡ୍ ଭଲ୍ୟୁମ୍ କମିଲେ ବ୍ଲଡ୍ ପ୍ରେସର ମଧ୍ୟ କମେ। ଲୋ ବ୍ଲଡ୍ ପ୍ରେସର ଅର୍ଥ ଆପଣଙ୍କ ମସ୍ତିଷ୍କକୁ ଯଥେଷ୍ଟ ପରିମାଣରେ ରକ୍ତ ସଞ୍ଚାଳନ ହେଇପାରେ ନାହିଁ, ଯେଉଁ କାରଣରୁ ଉଠିବା ପରେ କିଛି ସମୟ ପାଇଁ ମୁଣ୍ଡ ବୁଲାଇଥାଏ ଏବଂ ଅନ୍ଧାରିଆ ଭାବେ ଅନୁଭବ ହେଇଥାଏ। ଏହି ସମସ୍ୟା ନ ହେବା ଲାଗି ପ୍ରଚୁର ପରିମାଣରେ ପାଣି ପିଇବା ଆବଶ୍ୟକ। ନେକ୍ସଟ କଥା ହେବା ରକ୍ତହୀନତା, ଏନିମିଆ। ଶରୀରରେ ଆଇରନ୍ ଅଭାବ ହେଲେ ଏନିମିଆ, ରକ୍ତହୀନତା ହେଇଥାଏ। ରକ୍ତହୀନତା କାରଣରୁ ମୁଣ୍ଡ ବୁଲେଇବା, ଦୁର୍ବଳ ଲାଗିବା, ହାଲୁକା ମୁଣ୍ଡ ବିନ୍ଧା ହେଇଥାଏ। ଏହା ବ୍ୟତୀତ ସ୍କିନ୍ ହଳଦିଆ ହେଇଯିବା, ନିଶ୍ୱାସ ଫୁଲିବା, ଛାତି ଯନ୍ତ୍ରଣା ହେବା, ନଖ ଦୁର୍ବଳ ହେବା, କେଶ ମଧ୍ୟ ଝଡ଼ିବା ସବୁ ରକ୍ତହୀନତାର ଲକ୍ଷଣ। ରକ୍ତହୀନତା ହେଲେ ଶରୀରରେ ଲୋହିତ ରକ୍ତ କଣିକା ଅଭାବ ହେଇଥାଏ, ଫଳରେ ଶରୀରକୁ ପର୍ଯ୍ୟାପ୍ତ ଅକ୍ସିଜେନ୍ ମିଳିପାରେ ନାହିଁ। ମସ୍ତିଷ୍କରେ ମଧ୍ୟ କମ୍ ଅକ୍ସିଜେନ୍ ପହଞ୍ଚେ, ଯେଉଁଥିପାଇଁ ମୁଣ୍ଡ ବୁଲାଇଥାଏ। ଦେନ୍ ନେକ୍ସଟ ହାର୍ଟ ଫେଲୁଅର। ମୁଣ୍ଡ ବୁଲାଇବା ପଛରେ ହୃଦ ରୋଗର ମଧ୍ୟ କାରଣ ହେଇପାରେ। ଯଦି ଆପଣଙ୍କର ହାର୍ଟ ଫେଲୁଅର ହେଇଥାଏ, ଆପଣଙ୍କର ହାର୍ଟ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ରକ୍ତ ସଞ୍ଚାଳନ କରିପାରେ ନାହିଁ। ଦେନ୍ ନେକ୍ସଟ ସ୍ଲିପ୍ ଏପନିଆ। ଯଦି ସ୍ଲିପ୍ ଏପନିଆ ଥାଏ, ଆପଣ ଶୋଇବା ସମୟରେ ଠିକ୍ ଭାବରେ ଲଗାତାର ନିଶ୍ୱାସ ନେଇ ପାରିନଥାନ୍ତି। ଏଥିରେ ରକ୍ତକୁ ଆବଶ୍ୟକ ପରିମାଣର ଅକ୍ସିଜେନ୍ ମିଳିପାରେ ନାହିଁ, ଯେଉଁଥିପାଇଁ ଉଠିବା ପରେ ହାଲୁକା ମୁଣ୍ଡ ବୁଲେଇବା ଏବଂ ମୁଣ୍ଡ ବିନ୍ଧା ହେବାର ଅନୁଭବ ହେଇଥାଏ। ବ୍ୟତୀତ କିଛି ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ମଧ୍ୟ ମୁଣ୍ଡ ବୁଲେଇ ଥାଇପାରେ। ବାରମ୍ବାର ଏହି ସମସ୍ୟା ଦେଖାଗଲେ ହେଳା ନ କରିକି ଡାକ୍ତରଙ୍କୁ ପରାମର୍ଶ ନେବା ଉଚିତ। ଥ୍ୟାଙ୍କ ୟୁ।